हाय फ्रेंड्स, गुड मॉर्निंग, जय जगन्नाथ। कौन कर समस्ते केमती अच्छा आशा कर समस्ते भल थे मुझे भल मत काजल लगे भल लगे आखिटा जगर तो आज जगर उपलक्षे समस्त शुभेच्छा और शुभकामना दीदी आज जगर मम्मी तो मम्मी कितने अरुआ खाइबे କାଲି ତ ଭାଇ ପଳେଇଲେ ଆଉ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି। ଆଉ ମୁଁ କାଲି ହିଁ କହିଥିଲି ଆମ ଘର ଆମ ଫ୍ୟାମିଲି ଗୋଟେ ସଦସ୍ୟ ପଳେଇଲେ ମିସ୍ ହେଇଗଲେ ଭଲ ଲାଗୁନି ଘର ଆକ୍ଚୁଆଲି। ଆଉ କ'ଣ କରିବା, ଡ୍ୟୁଟି ଚାକିରି କଥା, ଯିବାକୁ ତ ପଡ଼ିବ ନିଶ୍ଚିନ୍ତ ଭାବରେ। ଆଉ ଏତିକି ଦୁଃଖ ଲାଗୁଛି କାହିଁକିନା ନବରଙ୍ଗପୁର କେତେ ବାଟ ହେଲାଣି, ଆସିକି 600 କିଲୋମିଟର ନା 500 କିଲୋମିଟର ବାଟ ହେଲାଣି। ଆଉ ଭାଇ ବି ପାମ୍ପଡ଼ାହାଣ୍ଡି, ଆଉ ଭାଇ ବି ଭଲରେ ଭଲରେ ପହଞ୍ଚିଛନ୍ତି, ଫୋନ୍ରେ ଆଉ ଭଲ ଭଲରେ ପହଞ୍ଚିଛନ୍ତି। ଝିଅଙ୍କର ସେଠି କୁରକୁରେ ସରିଗଲା ବୋଲି କାନ୍ଦୁଛନ୍ତି। ଆଉ କ'ଣ ଯାଉଛି ଯାଉଛି ଦିଦି ପୂଜା କରୁଛନ୍ତି, ପୂଜା କରୁଥିଲେ ତ ହାପି ଜାଗର ମହାଶିବରାତ୍ରି ପିଲାମାନଙ୍କୁ। ଆମେ ଏଇଟା କହିବୁନୁ ସାଙ୍ଗମାନେ ମହାଦେବଙ୍କ ନାଁ, ସେଇଟା ମାମୁଙ୍କ ନାଁ ପଡ଼ିବ, ସେଥିପାଇଁ ଜାଗର ନହେଲେ ମହାଦେବ ଏମିତି କହିବୁ। ଆଉ ଆଉ କ'ଣ, ଆଜି ତ କିଛି ରୋଷେଇବାସ ହେବନି, ମମି ମନା କରିଛନ୍ତି, ଦି ଜଣ ତ ଖାଇବନି, ଅରୁଆ ହାତ ରନ୍ଧା ହବ ଆଉ। କଣ ଆଉ ରାତିରେ ଆମେ ପୂଜା କରିବାକୁ ଯିବୁ ଆଉ, ଏଇ ପିଲାଟା ନୂଆ ପାଞ୍ଚ ବର୍ଷ ସାଙ୍ଗମାନେ ଆମେ ରେଡି ହେଲୁ ମନ୍ଦିର ଯିବା ପାଇଁ। ଆଉ ମମି ତିନି ଜଣ ପିଲାଙ୍କୁ ରଖିବେ, ଯିବେ ମନ୍ଦିର ବୁଲିକି ଆସିବେ, ବେଶୀ ସମୟ ରହିବୁନୁ କାହିଁକିନା ମମି ହଇରାଣ ହେବେ। ଆଉ ପଳେଇ ଆସିବୁ ଦୀପ ଜାଳିକି, ଏଠି ମୁଣ୍ଡିଆ ମାରିକି ଠାକୁରଙ୍କ ଘରେ ଆସିବୁ। ଆଉ କୋବି ଜୋର କଲାଣି, କଲେ କ'ଣ ଉପାସ ତ କରିଛୁ ଆଉ, ଆଉ ଯିବୁ ଟିକେ ମହାଦେବଙ୍କୁ ଦର୍ଶନ କରିବୁ। ଆଉ କ'ଣ, ଦୀପ ଜାଳିକି ଯାଇକି ଆସିବୁ ଟିକେ ବୁଲିକି ମନ୍ଦିର ଆଉ। ଆଉ ପିଲାମାନଙ୍କୁ ତ ନେଇକି ସବୁ ଯାଇ ହେବନି, ସେଠି କାନ୍ଦିକି ଦୁଷ୍ଟ ହେବେ, ମୁଁ ପିଲାମାନଙ୍କୁ ସେଠି ରହିବି, ସେ ଯିବି। ତ ଦିଦି ରେଡ଼ି ହେଉଛନ୍ତି ସେପଟେ, ହଁ ସେପଟେ କିଏ ଗୋଟେ କାନ୍ଦିଲାଣି, କେମ୍ବେ ହେଉଛନ୍ତି ନା। ଆମେ ରେଡ଼ି ହେଇଗଲୁ, ଆମ ଅଛୁ ଯିବେ ଆମ ସହିତ, ଆଉ ରେଡ଼ି ହେଇଛନ୍ତି, ପୋଡ଼ିଏ ଜାଳି ଦେଇକି ପଳେଇ ଆସିବୁ, ଠାକୁରଙ୍କ ମୁଣ୍ଡିଆ ମାରିକି ଆସିବୁ। ପିଲାମାନେ ତିନି ଜଣ ଅଛନ୍ତି ତ ମମି ରଖିପାରିବେନି, ଆଉ ଯିବୁ ଟିକେ ଦର୍ଶନ କରିକି ଆସିବୁ ଆଉ, ଜାଗର ଯେହେତୁ କରିଛି ଉପବାସ। ହଉ ତ ଚାଲ, ହଁ ତ ଚାଲ ଯିବା ମନ୍ଦିର। ସେପଟେ ସରିଲା, ଆଉ ଏପଟେ ଖାଲି ଦୀପ ଜାଳିବୁ, ସେପଟେ ପବନ ଯେହେତୁ ହେଉଛି ଏପଟ ମନ୍ଦିରରେ ପାର୍ବତୀ ମାଙ୍କ ମନ୍ଦିରରେ ଦୀପ ଜାଳିବନି। ଆଉ
ସାଙ୍ଗମାନେ ଦୀପ ଜାଳିଲୁ ପାର୍ବତୀ ମାଆଙ୍କ ମନ୍ଦିର, କାହିଁକି ନା ସେପଟେ ପବନ ହେଉଛି ଜୋରେ, ଆଉ ପବନରେ ଦୀପ ଲିଭିଯିବ, ତ ସେଥିପାଇଁ ଏଠି ଦୀପ ଜାଳିଲୁ। ସବୁ ସଫା ହେଇଯାଇଛି ନା? ହଁ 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 ଆସୁନ, ସେ ମାଳଟା ଲଗେଇବେ ନା ଆଜ୍ଞା। ମନ୍ଦିର ମାନଙ୍କର ଅବାଗିଆ ଚିତ୍ର ଆମେ ଦୀପ ଜାଳିଲୁ, ଚାଲିବ ପାଇଁ 9 ପର୍ଯ୍ୟନ୍ତ, ମାନେ ମହାଦୀପ ଉଠିଲା ପର୍ଯ୍ୟନ୍ତ ରହିହବନି, କାହିଁକି ନା ପିଲାମାନେ ହଇରାଣ କରୁଛନ୍ତି ଆଉ ମମି ବି ହଇରାଣ ହେଉଛନ୍ତି। ତ ଚାଲ ଯିବା ଘରକୁ, ପୂଜା ତ ସରିଲା, ପୁରୀ ସରିଗଲା ବୋଲି ସେ କାନ୍ଦୁଛନ୍ତି, ଆଉ ମମି ବି 2 ହେଲା କେଉଁଠି କରୁଛନ୍ତି କହୁଛନ୍ତି। ତାଙ୍କର ମୁଁ ଏଇଭଳି ପୂଜା କରିକି ଆଣୁଛନ୍ତି, ମହାଦେବ ମନ୍ଦିରରେ ସାଙ୍ଗମାନେ ଉଠି ଚାଲିଲା ବେଳକୁ ରୋଷେଇ ହେଇଥିବ, ଭାତ ଡାଲମା ଖଟା ହେଇଥିବ, ସମସ୍ତେ ଗାଁ ଯାକ ସବୁ ଖାଇକି ଅରୁଆ ତ ଡାଲମା ଆଗକୁ, ଖାଲି ବାହାଘର ବାହାଘର ସାଙ୍ଗମାନେ ବାହାଘର ବାହାଘର ଖାଲି ଆସୁଛି ଆଗକୁ ଆଗକୁ, ଖାଲି ଖାଲି ଭୋଜି ଖିଆ ହବ, ଆଉ ଆଉ କ'ଣ ଭୋଜି ଖିଆ ହବ, ଏନ୍ଜୟ କରିବୁ ଆଉ। ଆଉ ଆମ ଘରେ ଆମ ଦିଅରଙ୍କର ବହୁଛନ୍ତି ବାହାଘର ହବାକୁ ଯାଉଛି, ମିଥୁନଙ୍କର ଏବେ ନିର୍ବନ୍ଧ ହବ, ନିର୍ବନ୍ଧ ହବ କହୁଥିଲ ନା, 26 ତାରିଖରେ 3 ଭିତରେ ଯୋଉଦିନ ହବ ଆଉ। ଯଦି ବି ଆମ ଦେବରାଣୀ ଏ ଭିଡ଼ିଓଟା ଦେଖୁଥିବେ, ଜଲ୍ଦି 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 ଆମେ ଆଣିବୁ ହେରି, ଆଉ ଏଲିନା ମା ଜଲ୍ଦି ଜଲ୍ଦି ପଳେଇବା, ସିଏ କଣ ଆସିବେ ଆମେ ତ ନେଇକି ଆସିବୁ ଆଉ।